ପାକିସ୍ତାନର ବିଶ୍ୱବିଦ୍ୟାଳୟମାନଙ୍କରେ ବଲୁଚ ଓ ପସ୍ତୁନ ଛାତ୍ରମାନଙ୍କୁ ଦିଆଯାଏ ନିର୍ଯାତନା। ସେମାନଙ୍କୁ କରିବାକୁ ପଡ଼େ ଭେଦଭାବର ସାମ୍ନା। ପାକିସ୍ତାନରେ ଯଦିଓ ଚାରୋଟି ରାଜ୍ୟ ରହିଛି, ହେଲେ ସବୁଠାରୁ ଶକ୍ତିଶାଳୀ ରାଜ୍ୟ ପଞ୍ଜାବକୁ ଧରାଯାଏ। ପାକିସ୍ତାନରେ ଥିବା ଚାରୋଟି ରାଜ୍ୟ ମଧ୍ୟରେ ପଞ୍ଜାବ, ସିନ୍ଧ, ଖୈବର ପୁଖତୁନଖୁବା ଓ ବଲୁଚିସ୍ତାନ ରହିଛି। ତେବେ ପାକିସ୍ତାନର ସରକାରୀ ପ୍ରଶାସନ ଓ ସେନାରେ ପଞ୍ଜାବୀମାନଙ୍କର ପ୍ରଭାବ ରହିଛି। ଏହାର ଅଧିକାଂଶ ସ୍ଥାନରେ ପଞ୍ଜାବ ରାଜ୍ୟର ଲୋକ ଅର୍ଥାତ୍ ପଞ୍ଜାବୀମାନେ ରହିଛନ୍ତି। ବଲୁଚ ଓ ପସ୍ତୁନମାନଙ୍କର ସଂଖ୍ୟା ପାକିସ୍ତାନୀ ସେନା ଓ ପାକିସ୍ତାନୀ ସରକାର ପ୍ରଶାସନରେ ନଗଣ୍ୟ। ତେଣୁ ବଲୁଚ ଓ ପସ୍ତୁନମାନଙ୍କ ସହ ପାକିସ୍ତାନରେ ଲଗାତାର ଭେଦଭାବ ହୋଇଆସୁଛି ବୋଲି ବାରମ୍ବାର ଅଭିଯୋଗ ହୋଇଆସୁଛି। ଏବେ ପାକିସ୍ତାନରୁ ପ୍ରକାଶିତ ବଲୁଚିସ୍ତାନ ପୋଷ୍ଟରରେ ବଲୁଚ ଓ ପସ୍ତୁନ ଛାତ୍ରଛାତ୍ରୀମାନଙ୍କ ସହ ପାକିସ୍ତାନର ପଞ୍ଜାବ ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟରେ କିପରି ବ୍ୟବହାର କରାଯାଏ ସେ ସମ୍ପର୍କିତ ଏକ ରିପୋର୍ଟ ପ୍ରକାଶିତ ହୋଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ପଞ୍ଜାବର ବିଶ୍ୱବିଦ୍ୟାଳୟକୁ ଅଧ୍ୟୟନ କରିବାକୁ ଆସିଥିବା ବଲୁଚିସ୍ତାନ ଓ ଖୈବର ପୁଖତୁନଖୁବାର ଛାତ୍ରଛାତ୍ରୀମାନଙ୍କୁ ଭେଦଭାବର ଶିକାର ହେବାକୁ ପଡ଼ିଥାଏ। ଏହି ସମ୍ବାଦପତ୍ର ବଲୁଚ ଓ ପସ୍ତୁନ ଛାତ୍ରମାନଙ୍କ ସହ କଥାବାର୍ତ୍ତା ଆଧାରରେ ଉଲ୍ଲେଖ କରିଛି ଯେ ବିଶ୍ୱବିଦ୍ୟାଳୟରେ କିଛି ସାଧାରଣ ପୋଷାକରେ ଅଜ୍ଞାତ ଲୋକମାନେ ଆସି କେବଳ ତାଙ୍କୁ ଡାକିଥାନ୍ତି ତଥା ତାଙ୍କର ମୋବାଇଲ ଫୋନ, ସୋସିଆଲ ମିଡିଆ ଆକାଉଣ୍ଟ ଆଦିର ଯାଞ୍ଚ କରିଥାନ୍ତି। ସେମାନଙ୍କର ପରିବାର ସଦସ୍ୟମାନଙ୍କ ବିଷୟରେ ପଚରାଉଚରା କରିଥାନ୍ତି। ଏପରି କେବଳ ବଲୁଚିସ୍ତାନ ଓ ଖୈବର ପୁଖତୁନଖୁବା ରାଜ୍ୟର ଛାତ୍ରମାନଙ୍କ ସହ ହୋଇଥାଏ। ପଞ୍ଜାବର ଛାତ୍ରଛାତ୍ରୀମାନଙ୍କୁ ଏହି ଅଜ୍ଞାତ ଲୋକମାନେ କୌଣସି ପଚରାଉଚରା କରିନଥାନ୍ତି। ଏହି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ପ୍ରତିଦିନ ଏପରି କରାଯାଏ। ସେମାନଙ୍କର କହିବା କଥା ଯେ ପାକିସ୍ତାନୀ ସେନା ଓ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ପକ୍ଷରୁ ଏପରି କରାଯାଇଥାଏ ଓ ବିଶ୍ୱବିଦ୍ୟାଳୟ ପ୍ରଶାସନ ମଧ୍ୟ ତାଙ୍କ ସହ ଏହି ମାମଲାରେ ମିଶି ରହିଛି। ଗତ କିଛିଦିନ ତଳେ ପଞ୍ଜାବର ଲାହୋର ସହରରେ ଥିବା ପଞ୍ଜାବ ବିଶ୍ୱବିଦ୍ୟାଳୟରେ ବଲୁଚ ଛାତ୍ରମାନେ ରହୁଥିବା ଛାତ୍ରାବାସରେ ଚଢ଼ାଉ କରାଯାଇଥିଲା ଓ ଦୁଇଜଣ ଛାତ୍ରଙ୍କୁ ଉଠାଇ ନିଆଯାଇଥିଲା। ତାପରେ ସେମାନଙ୍କୁ ଅଜ୍ଞାତ ସ୍ଥାନକୁ ନିଆଯାଇଥିଲା। ଏହାପରେ ସେମାନଙ୍କ ବିଷୟରେ କୌଣସି ସୂଚନା ନାହିଁ। ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟ ପ୍ରଶାସନ କୁଳପତିଙ୍କୁ ଅଭିଯୋଗ କଲେ ସୁଦ୍ଧା କୌଣସି ପ୍ରକାର ଲାଭ ମିଳୁନାହିଁ ବୋଲି ଏହି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ପଞ୍ଜାବର ସରକାରୀ ଅଧିକାରୀମାନେ ବଲୁଚ ଓ ପସ୍ତୁନ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱାସଘାତକ ଭଳି ଦେଖୁଥିବାରୁ ଏଭଳି ହଇରାଣ କରାଯାଉଥିବା ସେମାନେ ପ୍ରକାଶ କରିଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।